ନମସ୍କାର, ମୁଁ ଡକ୍ଟର ଶିବ ପାଣିଗ୍ରାହୀ। ସେ ଏକ୍ସ ଷ୍ଟୁଡେଣ୍ଟ ସହିତ କଥାବାର୍ତ୍ତାର ନେକ୍ସଟ ଅଧ୍ୟାୟ। ମୁଁ କହିଲି, ତାହେଲେ ତୁ କଲେଜ ପାଇଁ ତୋର କ'ଣ ଭାବୁଛୁ? କହିଲା, ଦେଖନ୍ତୁ ସାର୍, ବର୍ତ୍ତମାନ କହୁଛନ୍ତି ଏମ୍ସିଏରେ ଗରିବ ବ୍ୟାକଗ୍ରାଉଣ୍ଡର ପିଲା ପାଠ ପଢ଼ୁଛନ୍ତି, ତେଣୁ ଏମ୍ସିଏ କୋର୍ସ ବନ୍ଦ ହେଇଯିବା ଦରକାର। ଆଉ ସେଇଟା ବନ୍ଦ କରିବା ପାଇଁ ବିନା କୌଣସି ରେକର୍ଡ଼ରେ ମିଛ କହିକି। ମୁଁ ପଚାରିଲି, କେମିତି ମିଛ କହୁଛନ୍ତି? ସାର୍, ଆପଣ 2018ରୁ 2023 ଯାଏଁ ରେକର୍ଡ଼ ବାହାର କରନ୍ତୁ। ଯେତେ ପିଜି ଡିପାର୍ଟମେଣ୍ଟ ଅଛି, ତା ଭିତରେ ଏମ୍ସିଏ ପିଲାମାନେ ମ୍ୟାକ୍ସିମମ୍ ପ୍ଲେସମେଣ୍ଟ ପାଇଛନ୍ତି। ସେମିତି ବିଟେକ୍ ପିଲାମାନଙ୍କୁ ବି ଯଦି କାଉଣ୍ଟ କରିବେ, ଯେତେ ପରସେଣ୍ଟେଜ୍ ଅଫ୍ ଷ୍ଟୁଡେଣ୍ଟସ୍ ପ୍ଲେସମେଣ୍ଟ ହେଇଛନ୍ତି, ତା ଭିତରେ 1 କିମ୍ବା 2 ନମ୍ବରରେ ଏମ୍ସିଏ ଡିପାର୍ଟମେଣ୍ଟ ରହିବ। କିନ୍ତୁ ପ୍ରଫେସର ବଂଶୀଧର ମାଝୀ, ଭିସି ଭିଏସ୍ଏସ୍ୟୁଟି କହୁଛନ୍ତି ଯେ ଯେହେତୁ ଗରିବ ବ୍ୟାକଗ୍ରାଉଣ୍ଡର ପିଲାମାନେ ପାଠ ପଢ଼ୁଛନ୍ତି ଏମ୍ସିଏରେ, ତେଣୁ ତାଙ୍କର ପ୍ଲେସମେଣ୍ଟ ଠିକ୍ ହେଉନି, ତେଣୁକରି ଏଇଟା ବନ୍ଦ କରିଦିଆଯିବା ଦରକାର ଏମ୍ସିଏ କୋର୍ସକୁ। ଯିଏ ନିଜେ ଏମ୍ସିଏ କରିକି ଆଜି ଏତେ ବଡ଼ ପୋଜିସନରେ ପହଞ୍ଚି ପାରିଛନ୍ତି, ସିଏ ନିଜେ ଚେଷ୍ଟା କରୁଛନ୍ତି ଏମ୍ସିଏ ଡିପାର୍ଟମେଣ୍ଟ ବନ୍ଦ କରିଦେବା ପାଇଁ। ଆଜି ଯଦି ସେଇ ମାତୃଭୂମି ମାତୃଭାଷାର ମମତା, ସେଇ ଗୀତ ଲେଖିବା ପାଇଁ ସେ ଅଥର, ମହାନ ଅଥର ଜଣକ ଥାଆନ୍ତେ, ତାହେଲେ ସେ ନିଶ୍ଚୟ ସେଥିରେ ନିଜ ମାତୃ ଡିପାର୍ଟମେଣ୍ଟ ବି ଯୋଡ଼ିଥାନ୍ତେ, ନହେଲେ ସୁଇସାଇଡ଼୍ କରିଦେଇଥାନ୍ତେ ଏଇ କଥା ଶୁଣିକି। ମୁଁ ଭଗବାନଙ୍କ ଠାରେ ବିନମ୍ର ପ୍ରାର୍ଥନା କରୁଛି ଯେ ଭିଏସ୍ଏସ୍ୟୁଟିକୁ ଜଣେ ମଣିଷ ଭିସି ଦିଅନ୍ତୁ। ମୁଁ କହିଲି, ମୁଁ ତ ବୁଝିପାରିଲିନି ସାର୍, ଯିଏ ନିଜେ ମଣିଷ ହେଇଥିବ ସେ କେବେ ହେଲେ କହିବନି ଯେ ଗରିବ ପିଲାମାନେ ପାଠ ପଢ଼ୁଛନ୍ତି, ତେଣୁ ସେ ବ୍ରାଞ୍ଚ ବନ୍ଦ ହେଇଯାଉ। ଯିଏ ମଣିଷ ଭିସି ହେଇଥିବ, ସେ ଯଦି ନିଜେ ଏମ୍ସିଏ କରିଥିବ, ସେ କେବେ କହିବନି ଯେ ଏମ୍ସିଏ କୋର୍ସ ବନ୍ଦ ହେଇଯାଉ। ସେ ଆହୁରି ବହୁତ କିଛି କଥା କହିଲା ମୋତେ। ଆମେ ନେକ୍ସଟ ଭିଡ଼ିଓରେ ଆମେ କଥାବାର୍ତ୍ତା କରିବା। ମୁଁ ସମସ୍ତଙ୍କୁ ବିନମ୍ର ପ୍ରାର୍ଥନା କରୁଛି, ଏଇ ଭିଡ଼ିଓକୁ ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଅତି କମ୍ରେ ମହାମହିମ ରାଜ୍ୟପାଳ, ମାନ୍ୟବର ମୁଖ୍ୟମନ୍ତ୍ରୀ, 5ଟି chairman, SDT minister, SDT secretary ଏବଂ ତା ସହିତ ସମ୍ବଲପୁରର ବର୍ତ୍ତମାନ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିର ଦୁଇ ବୃହତ୍ ନାୟକ, ସେଣ୍ଟ୍ରାଲ ଏଜୁକେସନ୍ ମିନିଷ୍ଟର ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଶ୍ରୀଯୁକ୍ତ ବବି ଦାସ, ବବି ଭାଇ, ସେମାନଙ୍କ ପାଖରେ ବି ପହଞ୍ଚାନ୍ତୁ। ଏହାର କିଛି ଗୋଟେ ସମାଧାନ ବାହାର କରିପାରିବେ। ଧନ୍ୟବାଦ, ନମସ୍କାର।